ଆପଣ ନିଶ୍ଚୟ ମା ବିଷୟରେ ବହୁତ କାହାଣୀ ଶୁଣିଥିବେ। ଆପଣ ନିଶ୍ଚୟ ଅନେକ ସ୍ଥାନରେ ପଢ଼ିଥିବେ। ମା ପାଇଁ ଭଲ ଭଲ କାହାଣୀ ଲେଖାଯାଇଛି, କିନ୍ତୁ ପିତାଙ୍କ ବିଷୟରେ କମ୍ କାହାଣୀ ଲେଖା ହୋଇଛି। ତେଣୁ ବନ୍ଧୁଗଣ, ଏହି ହୃଦୟସ୍ପର୍ଶୀ କାହାଣୀ ସେହି ପିତାମାନଙ୍କ ପାଇଁ ଉତ୍ସର୍ଗକୃତ, ଯେଉଁମାନେ ନିଜ ପରିବାର ପାଇଁ କଠିନ ପରିଶ୍ରମ କରନ୍ତି। ନିଜର ଇଚ୍ଛାକୁ ମାରି ସେମାନେ ନିଜ ପିଲାମାନଙ୍କର ସ୍ୱପ୍ନ ପୂରଣ କରନ୍ତି। ଏହି କାହାଣୀଟି ଆରମ୍ଭ ହୁଏ, ଜଣେ ପୁଅ ଘରୁ ରାଗିକି ପଳାଇ ଆସିଲା। ଘରୁ ବାହାରକୁ ଆସି ସେ ବସ୍ ଷ୍ଟାଣ୍ଡ ଆଡ଼କୁ ଗଲା। ସେ ନିଜକୁ ନିଜେ କହୁଥାଏ, "ଜଣା ନାହିଁ ବାପା କେତେ ଟଙ୍କା ଲୁଚାଇ ରଖିଛନ୍ତି, କିନ୍ତୁ ମୋ ପାଇଁ ଗୋଟେ ବାଇକ୍ କିଣି ପାରୁନାହାନ୍ତି। ବର୍ତ୍ତମାନ ମୁଁ ଏଠାକୁ ଚାଲିଯିବି ଏବଂ ନିଜ ଟଙ୍କାରେ ବାଇକ୍ ନ କିଣିଲା ପର୍ଯ୍ୟନ୍ତ ଘରକୁ ଫେରିବି ନାହିଁ।" ସେ ଏହା ଚିନ୍ତା ହିଁ କରୁଥିଲା, ସେତେବେଳେ ତା ଗୋଡ଼ରେ କିଛି ଗୋଟେ ଲାଗିଲା। ସେତେବେଳେ ସେ ତଳକୁ ଚାହିଁଲା, ବୁଝିଗଲା ଯେ ତରତରରେ ସେ ତା ବାପାଙ୍କ ଜୋତା ପିନ୍ଧି ଚାଲି ଆସିଛି। ସେଇ ଜୋତା କଣ୍ଟା ବାହାରି ଆସିଥିଲା, ଯାହା ବାରମ୍ବାର ତା ପାଦକୁ ଆଘାତ କରୁଥିଲା। କିନ୍ତୁ ସେତେବେଳେ ସେ ରାଗରେ ଥିଲା, ତେଣୁ ପଛକୁ ନ ଫେରି ଆଗକୁ ଚାଲିଲା। ହଠାତ୍ ତାର ମନେ ପଡ଼ିଲା ଯେ ବାପାଙ୍କ ପର୍ସ ବି ନେଇ ଆସିଛି। ତା ମନରେ ଆସିଲା ଯେ ବାପାଙ୍କ ପର୍ସ ଦେଖିବା, ଯାହାକୁ ଆଜି ପର୍ଯ୍ୟନ୍ତ ସେ କାହାରିକି ଛୁଇଁବାକୁ ଦେଉନଥିଲେ। ସେତେବେଳେ ସେ ବାପାଙ୍କ ସେଇ ପୁରୁଣା ପର୍ସ ଖୋଲିଲା। ସେଠିରେ କିଛି ଟଙ୍କା ତ ପାଇଲା ନାହିଁ, କିନ୍ତୁ ଟଙ୍କା ବଦଳରେ ଏକ ଛୋଟ ଡାଏରୀ ପାଇଲା। ତାପରେ ସେ ଭାବିଲା, "ଓହ, ଧନ ବିଷୟରେ ଏଠାରେ ଲେଖା ହୋଇଛି।" ସେ ଭାବୁଥିଲା, ଏଠାରେ ବାପା ନିଶ୍ଚୟ ଲେଖିଛନ୍ତି ଯେ କାହାଠାରୁ କେତେ ଟଙ୍କା ପାଇବେ ଏବଂ କାହାକୁ ସେ କେତେ ଟଙ୍କା ଦେଇଛନ୍ତି। କିନ୍ତୁ ସେ ଭୁଲ ଥିଲା। ଯେତେବେଳେ ସେ ସେଇ ଛୋଟ ଡାଏରୀ ପ୍ରଥମ ପୃଷ୍ଠା ଖୋଲିଲା, ସେଠାରେ ଯାହା ଲେଖା ହେଲା ବହୁତ ଗମ୍ଭୀର। ଡାଏରୀରେ ଯାହା ଲେଖା ଥିଲା, ପଢିଲା ପରେ ତାର ମୁଖର ଭାବ ଅଦୃଶ୍ୟ ହୋଇଗଲା, କାରଣ ଡାଏରୀରେ ସେମିତି କିଛି ନଥିଲା ଯାହା ସେ ଭାବୁଥିଲା। ସେଠାରେ ଅର୍ଥର ପରିମାଣ ଲେଖାଯାଇଥିଲା, ଯାହା ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ଲୋକଙ୍କ ଠାରୁ ଋଣ ନିଆଯାଇଥିଲା। ସେଠାରେ କମ୍ପ୍ୟୁଟର ନାମରେ ବି ପଇସା ଲେଖାଯାଇଥିଲା। କିଛି ଏପରି ଲେଖାଯାଇଥିଲା ଯେ ପୁଅର କମ୍ପ୍ୟୁଟର ପାଇଁ 50,000। ଏଇଟା ସେହି କମ୍ପ୍ୟୁଟର ଯାହା ସେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛି। କିନ୍ତୁ ସେ ଜାଣିନଥିଲା ସେଇ କମ୍ପ୍ୟୁଟର କିଣିବା ପାଇଁ ଟଙ୍କା କେଉଁଠୁ ଆସିଲା। କିନ୍ତୁ ଆଜି ଏହା ଜଣାପଡ଼ିଲା। ତାର ମନେ ପଡ଼ିଲା, ଯେତେବେଳେ ସେ ପ୍ରଥମ ଥର କ୍ୟାମେରା ପାଇଁ ଜିଦ୍ ଧରିଥିଲା, ଯାହା ବାପା ତାକୁ 2 ସପ୍ତାହ ପରେ ତାର ଜନ୍ମଦିନରେ ଆଣି ଦେଇଥିଲେ। କ୍ୟାମେରା ଦେଖି ସେ ବହୁତ ଖୁସି ହୋଇଥିଲା। ସେ ତାକୁ ଖୁସିରେ ଦେଖି ଯଦି କେହି ତାଠାରୁ ଅଧିକ ଖୁସି ହେଉଥିଲେ, ସେ ତା ବାପା। ବର୍ତ୍ତମାନ କ୍ରୋଧ ତାର ମୁଖରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ଯେତେବେଳେ ସେ ପ୍ରଥମ ପୃଷ୍ଠା ବୁଲାଇଲା, ସେଠାରେ କିଛି ୱିଶ୍ ଲେଖାଯାଇଥିଲା। ସେଥିରେ ଯେଉଁଟା ପ୍ରଥମ ଇଚ୍ଛା ଥିଲା, ତାହା ହେଲା ଭଲ ଜୋତା ପିନ୍ଧିବା। ଏଇ କଥାଟିକୁ ସେ କିଛି ବୁଝିପାରିଲା ନାହିଁ। ଠିକ୍ ସେଇ ସମୟରେ ହଠାତ୍ ତାର ରାସ୍ତାରେ ଭର୍ତ୍ତି ହୋଇଗଲା, ପାଣି ଉପରେ ଗଲା ଏବଂ ସେତେବେଳେ ସେ ପାଦରେ ଓଦାପଣ ଅନୁଭବ କଲା। ସେ ଯେତେବେଳେ ଜୋତା ଗୋଡ଼ରୁ ବାହାର କରି ଦେଖିଲା, ସେତେବେଳେ ଜାଣିଲା ଜୋତାର ତଳ ଅଂଶ ସମ୍ପୂର୍ଣ୍ଣ ଘୋରି ହୋଇଯାଇଛି। ଏହା ଦେଖି ଡାଏରୀରେ ଯାହା ଲେଖା ଥିଲା, ସେ ସବୁ ବୁଝିଗଲା। ସେତେବେଳେ ତାର ପିତାମାତାଙ୍କ କହିଥିବା କଥା ବି ମନେ ପଡ଼ିଲା। ମା କିପରି ବାପାଙ୍କୁ କହୁଥିଲେ, "ଜୋତା ପୁରୁଣା ହୋଇଗଲାଣି, ଏବେ ତ ନୂଆ କିଣିଦିଅ।" ବାପା ଏହାକୁ ଏଡ଼ାଇ ଦେଇ କହୁଥିଲେ, "ଏଇ ଜୋତା ଆଉ କିଛି ଦିନ ଚାଲିବ। ମୁଁ ତ ଏହାକୁ ଏଇ କିଛି ଦିନ ପୂର୍ବରୁ କିଣିଥିଲି।" ଆଜି ଯେ ବୁଝିଲା ଯେ ଏଇ ଜୋତା ଆଉ କେତେ ଦିନ ଚଳିବ। ଏହା ସହିତ ଏଇଟା ମଧ୍ୟ ବୁଝିଗଲା ଯେ ବାପା କାହିଁକି ପର୍ସ ଲୁଚେଇ ରଖୁଥିଲେ। ସେହି ଡାଏରୀ ପଢି ପଢି ଆସି ବସଷ୍ଟାଣ୍ଡରେ ପଡ଼ିଥିବା ବେଞ୍ଚ ଉପରେ ବସିଗଲା। ବର୍ତ୍ତମାନ ସେହି ଡାଏରୀ ଶେଷ ପୃଷ୍ଠା ବାକି ଥିଲା। ଯେତେବେଳେ ସେ ସେଇ ପୃଷ୍ଠାକୁ ଓଲଟେଇଲା, ସେଠାରେ ଗତକାଲିର ତାରିଖ ପଡ଼ିଥିଲା। ତାରିଖ ତଳେ ଲେଖାଯାଇଥିଲା ଯେ ବାଇକ୍ ପାଇଁ 50,000 ଟଙ୍କା। କେବଳ ସେ ଏତିକି ପଢିଛି, ଶୂନ୍ୟ ପଡ଼ିଗଲା। ଏବେ ତା ମନର କ୍ରୋଧ ବଦଳରେ ଅଶ୍ରୁ ଝରୁଥିଲା। ଏବେ ସେ ସଙ୍ଗେ ସଙ୍ଗେ ଘର ଆଡ଼କୁ ଦୌଡ଼ିଲା, କିନ୍ତୁ ସେହି ଜୋତା ତା ପାଦରେ କ୍ଷତ ସୃଷ୍ଟି କରି ସାରିଥିଲା। ତେଣୁ ସେ ସେହି ରାସ୍ତାରେ ଜୋତା ଫୋପାଡ଼ି ଦେଇ ଘରେ ପହଞ୍ଚିଗଲା। କିନ୍ତୁ ବାପା ଘରେ ନଥିଲେ। ସେ ବୁଝିଗଲା ଯେ ବାପା କେଉଁଠାରେ ଥିବେ। ସେ ସିଧା ପାଖ ବାଇକ୍ ଏଜେନ୍ସି ପାଖକୁ ଦୌଡ଼ିଲା। ଆଜି କେଉଁଠାରୁ ଏତେ ଶକ୍ତି ଆସିଲା କେଜାଣି, ସେ ଦୌଡ଼ିବାର ଆଦୌ କ୍ଳାନ୍ତ ନଥିଲା। ଯେମିତି ସେମିତି ସେ ବାଇକ୍ ଏଜେନ୍ସି ପାଖରେ ପହଞ୍ଚିଗଲା। ବାପା ସେଠାରେ ଥିଲେ। ସେ ଦୌଡ଼ି ଯାଇ ବାପାକୁ କୁଣ୍ଢେଇ ପକେଇଲା ଆଉ ତା ଆଖିରୁ ଲୁହ ବନ୍ଦ ହେଉନଥାଏ। ବାପା କିଛି ବୁଝିପାରିଲେ ନାହିଁ। ପଚାରିଲେ, "କାହିଁକି କାନ୍ଦୁଛୁ?" ସେ ବାପାଙ୍କୁ କହିଲା, "ବାପା, ମୋର ମୋଟର ସାଇକେଲ ଦରକାର ନାହିଁ। ତୁମେ ତୁମ ପାଇଁ ଭଲ ଜୋତା ହଳେ କିଣ। ଆଜିଠାରୁ ମୁଁ ଯାହା ବି କରିବି, ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ନିଜେ କରିବି। ବାପା ସବୁ ବୁଝିଗଲେ ଓ ପୁଅକୁ କୁଣ୍ଢାଇ ପକାଇଲେ। ବାପ ପୁଅ ଦୁହେଁ ଖୁସିରେ ଘରକୁ ଫେରି ଆସିଲେ। ସାଙ୍ଗମାନେ, କାହାଣୀଟି ଏତିକି ଥିଲା।